ପରଦାରେ ସିଦ୍ଧାନ୍ତ ଓ ରଚନାଙ୍କ ଯୋଡ଼ି। 90 ଦଶକରେ ଅଲିଉଡ଼ରେ ରାଜ କରିଥିବା ଅଣଓଡ଼ିଆ ନାୟିକା ରଚନାଙ୍କୁ ସିଦ୍ଧାନ୍ତଙ୍କ ସହ ସବୁଠାରୁ ଅଧିକ ସିନେମାରେ ଦର୍ଶକ ଦେଖିଛନ୍ତି। ହେଲେ ଆଉ କେତେକ ନାୟକଙ୍କ ସାଥ ପାଇଛନ୍ତି ରଚନା। ଏମାନଙ୍କ ଭିତରୁ ଜଣେ ହେଲେ ସରୋଜ କୁମାର। ଯେଉଁ ସିନେମାରେ ସରୋଜ ଓ ରଚନା ଯୋଡ଼ିକୁ ଦେଖିବାକୁ ମିଳିଥିଲା ତାହା ହେଲା ଯଶୋଦା। ବ୍ରଜରାଜ ମ୍ୟୁଜିକ୍ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ପ୍ରଯୋଜକ ହେଲେ ବସନ୍ତ ନାୟକ। ହର ପଟ୍ଟନାୟକ ଏହାର ନିର୍ଦ୍ଦେଶକ ଥିଲେ। ଏହାପରେ ଅନ୍ୟ କୌଣସି ଓଡ଼ିଆ ଛବିରେ ସ୍ୱରାଜ ଓ ରଚନାଙ୍କ ଯୋଡ଼ି ନଜର ଆସିନାହାନ୍ତି। ସୂଚନାଯୋଗ୍ୟ ରଚନା ପ୍ରଖ୍ୟାତ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ସାଗର ଗଙ୍ଗା ଜରିଆରେ ଅଲିଉଡ଼ରେ ପ୍ରବେଶ କରିଥିଲେ। ତେବେ ରବିଙ୍କ ନିର୍ଦ୍ଦେଶିତ ଭାଇ ହେଲା ଭଗାରୀରେ ସିଦ୍ଧାନ୍ତଙ୍କ ଅପୋଜିଟ୍ ରୋଲ୍ରେ ହିରୋଇନ୍ ହେବା ପରେ ଅଲିଉଡ଼ ଷ୍ଟାର ବନିଥିଲେ ରଚନା ବାନାର୍ଜୀ। ଏହାପରେ 2002 ଯାଏଁ ନିଃସନ୍ଦେହରେ ରଚନା ଥିଲେ ଅଲିଉଡ଼ର ନମ୍ବର 1 ହିରୋଇନ୍। ସେ ଓଡ଼ିଆ ସିନେ ନିର୍ମାତା ଓ ନିର୍ଦ୍ଦେଶକ ଦର୍ଶକଙ୍କ ଖୁବ୍ ପ୍ରିୟ ପାତ୍ର ଥିଲେ। ତେବେ ଦେଖିବାକୁ ବାକି ରହିଲା ଯେ ସିଦ୍ଧାନ୍ତଙ୍କର ପୁଣି କେବେ ନାୟିକା ବନୁଛନ୍ତି ରଚନା ବାନାର୍ଜୀ। ବ୍ୟୁରୋ ରିପୋର୍ଟ FireBarsha.com।